କହିବାକୁ ଚାହୁଁଛି ଏଇ ଟାଇପ୍ର ଯେତେବେଳେ ଆମେମାନେ ଇଭେଣ୍ଟସ୍ ଗୁଡ଼ାକ ଦେଖୁଛୁ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ହେଉଛି ଆମ ଷ୍ଟେଟ୍ରେ ଆମ ସିଟିରେ ହେଉଛି ଇଟ୍ ଇଜ୍ ଗିଭିଂ ଅ ଡିଫରେଣ୍ଟ କାଇଣ୍ଡ ଅଫ୍ ଭାଇବ୍ ଟୁ ଦ ସିଟି ନଟ୍ ଓନ୍ଲି ଦ୍ୟାଟ୍ ଆମ ଯେଉଁ ୟୁଥ୍ ପ୍ରେଜେଣ୍ଟ ଜେନେରେସନ୍କୁ ବହୁତ ଏନକରେଜ୍ କରୁଛି ଇନ୍ସପାୟର୍ କରୁଛି ବହୁତ ଅଲଗା ଅଲଗା ପ୍ରକାର କାମ କରିବା ପାଇଁ ଆଣ୍ଡ ଆଗକୁ ହାଉ କ୍ୟାନ୍ ଦେ ବିକମ୍ ଆଣ୍ଡ ଏଇ ସବୁ ଜିନିଷକୁ କରିପାରିବେ ଫଲୋ କରିପାରିବେ ସେଥିପାଇଁ ସୋ ଇଟ୍ ଇଜ୍ ଅ ଭେରି ଗୁଡ୍ ସୋର୍ସ ଅଫ୍ ଏନକରେଜମେଣ୍ଟ ଆଣ୍ଡ ଇନିସିଏଟିଭ୍ ଫର୍ ଦ ଗଭର୍ଣ୍ଣମେଣ୍ଟ ତା ଛଡ଼ା ଯେଉଁ ଡଟ୍ ଫେଷ୍ଟରେ ଆମର ବୁକ୍ ଫେୟାର ଯେଉଁ ଏଗୁଡ଼ାକ ଚାଲିଛି ଫୁଡ୍ ମେଲା ଆଉ ଷ୍ଟୋରି ଟେଲିଂ ହେରିକା ବି ଅଛି ଭେରି ନାଇସ୍ ଇନିସିଏଟିଭ୍ ଫର୍ ଅଲ୍ ଜେନେରେସନ୍ ଥ୍ୟାଙ୍କ ୟୁ ଆଗକୁ ଗୋଟେ ହିପ୍ ହପ୍ ଷ୍ଟାର୍ ହେବାର ଲକ୍ଷ୍ୟ ରଖିଛ ଆହୁରି ଏମିତି ସବୁ ଆର୍ଟିଷ୍ଟ ମଧ୍ୟ ଦେଖିବା।